ଚାକିରି ହେଇଯାଇଛି କାମ କରିବା ଯିବି କୋଉଠି ଚାକିରି ହେଇଛି? ମେଡିକାଲ ଚାକିରି ଏଇ ହସ୍ପିଟାଲରେ ବାୟାର ଜବ୍ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ଆଜି 1K କମ୍ପ୍ଲିଟ୍ ହୋଇଛି। ତ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମର ହନୁମାନ ମେଳା ହେଉଛି। ତ ଡେରି ନକରି ଚାଲନ୍ତୁ ବାହାରି ଯିବା, ଦେଖିବା କ'ଣ ହେଉଛି। ମୋର ପ୍ରଥମ ସକାଳଟି ଆରମ୍ଭ କରିଦେଇଥିଲି ମହାଦେବଙ୍କ ପାଖରେ। ତ ଏବେ ମହାଦେବଙ୍କ ଦର୍ଶନ କରିବା, ଦୀପ ଜାଳିବା, ତାପରେ ବାହାରି ଯିବା। ବାଟରେ ଦହିବରା ଦୋକାନ ଦେଖି ରହିଯାଇଥିଲି, ତ ଏବେ ଟିକେ ଦହିବରା ଖାଇଦେବା, ତାପରେ ବାହାରି ଯିବା କାମରେ। ଏଇଆ ତୁ ଏଠି ବସିଛୁ, କାମ କରିବାକୁ ଯିବୁନି କି? ମୋର ଚାକିରି ହେଇଯାଇଛି କାମ କରିବା ଯିବି କୋଉଠି ଚାକିରି ହେଇଛି? ମେଡିକାଲ ଚାକିରି ଭଲ ହେଲା, ଚାକିରି ଏଥର କର। ଏଇ ହସ୍ପିଟାଲରେ ବାୟାର ଜବ୍ ହେଇଛି, ଦେଖୁଥିବେ। ଭିତରୁ ଯିବା ବର୍ତ୍ତମାନ। ଏବେ ଏଇ ଭାଇ ଆସିଲା, ଭାଇଆ এটা হচ্ছে মেডিসিন স্টোর, দেখতে পাচ্ছেন পুরো বড় মেডিসিন স্টোরটা। রিসেপশন কাউন্টার, এটা হচ্ছে রিসেপশন কাউন্টার। তো ଆମେ ସେକେଣ୍ଡ ଫ୍ଲୋରକୁ ଯିବା। ଏଇଟା ହଉଛି ଅପ୍ଟିକାଲ, ଦେଖନ୍ତୁ ଏଇଟା ହବ ଅପ୍ଟିକାଲ। ବର୍ତ୍ତମାନ ଆମର ପ୍ରସାଦ ଆସି ପହଞ୍ଚି ଯାଇଛି, ଦେଖୁଥିବେ। ଇଏ ହେଲା ଅନ୍ନ, କ୍ଷୀରି, ଶାଗ ଭଜା, ବେସର, ଖଟା। ସରି ଯାଇଛି, ଦେଖିବା ପୁରା ଖାଲି ହେଇଛନ୍ତି। ଏ ମାମୁଁ ମାମୁଁ ପେଟ ଖାଇଲା ତ? ପେଟ ଖାଇଛ ତ? ପେଟ ଫୁଲ ତ? କ'ଣ ଖାଇଲ କହିଦେଲ ଟିକେ? କ'ଣ ଖାଇଲ କହୁନ? କହୁନ କ'ଣ ଖାଇଲ? ଅବସ୍ଥା ଦେଖି ଜାଣିପାରୁଥିବେ କେତେ କାମ ହେଇଛି ଆଜି। ବହୁତ ଟାୟାର୍ଡ ଲାଗୁଛି, ତ ଘରକୁ ଯିବା, ଟିକେ ରେଷ୍ଟ ନେବା। ଆଜି ଦିନ ସାରା ବହୁତ କିଛି କାମ ଥିଲା, ତ ଏବେ ଫାଇନାଲି ଆମ କାମ ସରିଯାଇଛି। ବହୁତ ଲୋକ ଆସିଥିଲେ ଆଜି ପ୍ରସାଦ ସେବନ କରିବା ପାଇଁ, ଆଉ ପୂଜା ବି ସରିଯାଇଛି। ହନୁମାନ ମେଳା ଯେଉଁ ହେଉଥିଲା, ମୁଁ ଆପଣଙ୍କୁ ଜଣେଇଥିଲି ହନୁମାନ ମେଳା ହେଉଥିଲା ବୋଲି, ମେଳା ବି ସରିଯାଇଛି। ତ ଆଉ କିଛି ବି କାମ ନାହିଁ, ଆମେ ଏବେ ଘରକୁ ଫେରିଯିବୁ। ତ ଡେରି ନକରି ଚାଲନ୍ତୁ ଘରକୁ ଫେରିଯିବା।